ଆଜି ଯେଉଁ ଭିଡ଼ିଓ ଆମେ ସବୁ ଦେଖୁଛୁ ୟୁଟ୍ୟୁବରେ, ଯେଉଁ ହ୍ୟୁମାନ ସାଗର ମାଆଙ୍କୁ ଯେଉଁ ଭଳିଆ ସେ ମିସବିହେଭ୍ କରୁଛି, ଯେଉଁ ଭଳିଆ କଥା କହୁଛି, ତ ସେ ଯେଉଁ ୱାର୍ଡ଼ଟା ତାଙ୍କୁ କହିଲା, ମୁଁ ଭାବୁଛି ବୋଧେ ସିଏ ସେଇ ବାଷ୍ଟାର୍ଡ଼ ଛୁଆ, ତା ବାପା ମାଆର ନିଜର ଠିକ୍ ନାହିଁ, ନହେଲେ ଏତେ ପବ୍ଲିକଙ୍କ ସାମ୍ନାରେ ଆଉ ଏ ସିଚୁଏସନ୍ରେ ଜଣେ କହୁଛି ମାନେ ତା ସିଏ ନିଜେ ହିଁ ବାଷ୍ଟାର୍ଡ଼ ଛୁଆ। ମୋର ଯେତିକିଟା ଥିଙ୍କିଂ, ତାଙ୍କର ନିଜର ବାପା ମାଆଙ୍କର କିଛି ସେଇ ନଥିବ। ଗୋଟେ ମାଆକୁ ଫେରେ କହୁଛି, ଯାହାର ମାଆର ଗୋଟେ ପୁଅ ଚାଲିଯାଇଛି, ହଜବ୍ୟାଣ୍ଡ ଚାଲିଯାଇଛି, ଆଉ ଗୋଟେ ବୋଲି ତାର ସାହା ଭରସା ହ୍ୟୁମାନ ସାଗର, ସିଏ ଚାଲିଯାଇଛି। ସେ ସିଚୁଏସନ୍ରେ ଗୋଟେ ପିଲା ତାକୁ ଏଭଳିଆ ୱାର୍ଡ଼ କହୁଛି, ଆଉ ଫେର୍ କହୁଛି ଯେ ମିଡ଼ିଆକୁ ଡାକ ମୁଁ କହିବି। ମାନେ ମୁଁ ଭାବୁଛି ଅନରେବଲ୍ ସିଏମ୍ ମୋହନ ମାଝୀଜୀକୁ ମୁଁ ଏତିକି କହୁଛି, ଆମର କ'ଣ ଆଇନଟା ପଙ୍ଗୁ ହେଇଗଲା? ଆଇନଟା ଆମର କ'ଣ ପୋଲିଓ ହେଇଗଲା? ତ ଲୋକଙ୍କର ତ ମୋର ଭୟ ତ ମୁଁ ଦେଖୁନି ଲୋକଙ୍କ ଭିତରେ। ମିଡ଼ିଆକୁ ସେ ଟୋକା ଡାକୁଛି, ସେ ମ୍ୟାନେଜର, ଆସ ମୁଁ କହିବି, ବାଇଟ୍ ଦେବି। ମାନେ ଧର ନା ଗଭର୍ଣ୍ଣମେଣ୍ଟକୁ ଡର ଅଛି, ନା ପବ୍ଲିକ୍ ଡର ଅଛି, ନା କାହାକୁ ଡର ଅଛି। ଆରେ କଳାକାରକୁ ପାଇଁ କ'ଣ ବଡ଼ିଗାର୍ଡ଼ ନିଜେ ରଖିବେ? କଳାକାରଙ୍କର କିଛି ସମ୍ମାନ ନାହିଁ ସୋସାଇଟିରେ। ଯିଏ ଚାହିଁବ ତାକୁ ସିଏ ଲୋକଙ୍କୁ ଶୋଧିବ, କଳାକାର ମାଆକୁ ଶୋଧିବ, କଳାକାରକୁ ଶୋଧିବ। ତ ହଁ, ରଙ୍ଗ ଅଛି ଅଲଗା ଜିନିଷ, ଏଠି ତ କିଛି ରଙ୍ଗ ନାହିଁ। ଆଜି ଚୋର କାହିଁକି କହିଲା? ସେ ମା ସେଇ ଜିନିଷଟା ଜାଣିଛି ବୋଲି ସେ ଜିନିଷଟା କହିବାକୁ ସାହସ କଲା। ନହେଲେ ସେ କେବେ କହିଥାନ୍ତା ସେ ସିଚୁଏସନ୍ରେ? ତମ ସେ ଜିନିଷଟା ଯଦି ବି କହିଲେ ସେଠି ସାଇଲେଣ୍ଟ ରହିବା। ଆଉ ସେ ଯେଉଁ ଆମର ଯିଏ ତାଙ୍କର ପିଏ ଥିଲା, ସେ ଯେଉଁ ଟୋକାଟା କଳା ହେଇକି ଚଷମାଟା ପିନ୍ଧିଛି, ସେଇ ଟୋକାଟା, ସେଇଟା ତ ମାନେ ପୁରା ସୁପର ଦଲାର ଭଳିଆ ଲାଗୁଛନ୍ତି ସିଏ। ସେ ଦୁଇଟାଙ୍କୁ ଆରେଷ୍ଟେଡ଼ ଏତେ ଲେଟ୍ ହେଲାଣି, ଆରେଷ୍ଟ ତୁରନ୍ତ କରିବା ଦରକାର। କାରଣ ଯଦି ଆମର ଏଠି ମାଆକୁ ସମ୍ମାନ ନାହିଁ ଓଡ଼ିଶାରେ, ଆମେ ଖାଲି କଥା କହିବା, ଯଦି ମାଆଙ୍କୁ ସମ୍ମାନ ଏଠି ନାହିଁ, ଆପଣ 2029 ଆପଣ ପାଇବେନି। ଏଠି ଯଦି ଆପଣ ଯଦି କେସ୍କୁ ହାଲକା ନେବେ, ଆଉ ଯଦି ଆପଣ ଆରେଷ୍ଟ ନ କଲେ, ଆଉ ତାଙ୍କର ଆରେଷ୍ଟ ନ ତାଙ୍କୁ ଗାଣ୍ଡିରେ ଦୁଇ ଚାରି ପାହାର ପାତି ମାଙ୍କଡ଼ ଭଳିଆ ତାଙ୍କ ପଛ ହେବା ଦରକାର। ବଡ଼ ବଡ଼ ଖାଇକି ମାରିକି ପଛ ଏଡ଼େ ଏଡ଼େ ରଖିଛନ୍ତି, ଯେଉଁଟା ବାଘ 5 ଦିନ ଖାଇଲେ ବି ତାଙ୍କର ସରିବନି। ତ ବାଡ଼େଇକି ସାଇଜ୍ କର, ମାଡ଼ ନହେଲେ କିଛି ଲାଭ ନାହିଁ। ତ ଯେଉଁ ତାଙ୍କୁ ଯଦି ନ କରାହେବ, ତାହେଲେ ପବ୍ଲିକ୍ ଆପଣଙ୍କୁ ଭୋଟ୍ ଦେବେନି। ପବ୍ଲିକଙ୍କର ବିଶ୍ୱାସ ତୁଟିଯିବ ଯେ ଏଠି ଆଇନ କିଛି ଓଡ଼ିଶାରେ କାମ ନାହିଁ, ଓଡ଼ିଶାରେ ପୋଲିଓ ହେଇଯାଇଛି ଆଇନ, ତାଙ୍କର କାମ ହିଁ କିଛି ଆଇନ ନାହିଁ। ତୁରନ୍ତ ତାକୁ ଆରେଷ୍ଟ, ଲେଟ୍ ହେବା ନା, ତୁରନ୍ତ ଆରେଷ୍ଟ କରିବା ଦରକାର। ଆଉ ଏ ସିଚୁଏସନ୍ ଏଇଟା ପଲିଟିକ୍ସର ଗୋଟେ ହେଲା, ଇଏ ବି ଗୋଟେ ପଲିଟିକ୍ସ। ଆପଣ ଯଦି ଆରେଷ୍ଟ କରିବେ, ଏତେ ଲୋକ ତାଙ୍କ ଫରରେ ଅଛନ୍ତି, ଆପଣ 2029 ଆପଣ 100% ପାଇବେ। ଆଉ କଳାକାରଙ୍କର କ'ଣ କିଛି ଭ୍ୟାଲ୍ୟୁ ନାହିଁ? ସିଏ 2 କରୋଡ଼ର ଲୋକ, ସେ ଗୋଟେ ମ୍ୟାନେଜର, ଇଏ ଗୋଟେ ବହୁତ ବଡ଼ ଷ୍ଟାର, ଆଉ ମାଆକୁ ଶୋଧିବ ସିଏ। ମୁଁ ଅନରେବଲ୍ ସିଏମ୍ ମୁଁ କହୁଛି, ମୋହନ ମାଝୀକୁ ତୁରନ୍ତ ଆପଣ ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ଯଦି ଆପଣ ନେବେ, ଆପଣ 2029ର ରେଜଲ୍ଟ 10 ଗୁଣା। ସବୁ ପବ୍ଲିକ୍ ସିଏ ଭାବିଲା ବୋଧେ ଇଏ ଡେଥ୍ ହେଇଯାଇଛି, ମୁଁ କହିଦେଲେ ଆଉ କେହି ନାହାନ୍ତି, କିଛି ହେବନି। ବେଟା, ଗୋଟେ ବଡ଼ କଳାକାର ସେ ଲେବୁଲରେ ଲୋକଙ୍କର ହୃଦୟରେ 5 ବର୍ଷ ରହିବେ। କେତେ କେତେ ପବ୍ଲିକ୍ ଲୋକ ବାହାରୁଛନ୍ତି, ଦେଖିଲୁ ତ, ଅଟୋବାଲାଠୁ ଲଗେଇ କିଏ ନ ବାହାରୁଛି ପବ୍ଲିକ୍, ହଜାର ହଜାର ପବ୍ଲିକ୍। କାରଣ ହଜାର ହଜାର ପବ୍ଲିକଙ୍କର ହୃଦୟରେ ଏବେ ହ୍ୟୁମାନ ସାଗର ଅଛି। ତାକୁ କେହି ପଇସା ଦେଇନାହାନ୍ତି। ଲୋକକୁ ଇଲେକ୍ସନ୍ ଡକା ହେଲେ ପଇସା 200 ଟଙ୍କା ନେ, 300 ଟଙ୍କା ନେ, ପେଟ୍ରୋଲ ନେ, ଆସିକି ଲୋକ ଇଲେକ୍ସନରେ ପ୍ରଚାରରେ ବସିକି ବସ। ଲୋକଙ୍କୁ ଡକା ହେଉଛି ଘର ଘରେ ଯାଇକି। ଏଠି କାହାକୁ ପଇସା ଦିଆହେଉଛି ନା ଡକା ହେଉଛି? ପବ୍ଲିକ୍ ସେମିତି ଆସୁଛନ୍ତି ତାଙ୍କ ଭଲ ପାଇବାରେ, ସେତିକିଟା ତାକୁ ଭଲ ପାଇଛନ୍ତି। ତ ମୁଁ ଆଉ ଥରେ ଅନରେବଲ୍ ପ୍ରାୟ ସିଏମ୍କୁ କହିଦେଉଛି, ମୋହନ ମାଝୀଜୀ, ଆପଣ ତୁରନ୍ତ ଆକ୍ସନ୍ ନିଅନ୍ତୁ ଆଉ 2 ଜଣଙ୍କୁ ଆରେଷ୍ଟ କରନ୍ତୁ ଆଉ ବାଡ଼ାନ୍ତୁ ଆଗ।